Hello everyone, hello, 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 welcome to my channel. ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଉପସ୍ଥିତ ହେଇଛି। ଆପଣମାନେ ଏ ଭିଡ଼ିଓକୁ ଦେଖିକି ଆପଣଙ୍କର ଲାଇଫରେ ୟୁଜ୍ କରିପାରିବେ। ଭିଡ଼ିଓଟିକୁ ଦେଖିକି ୟୁଜ୍ କଲେ ହିଁ ଆପଣମାନେ ଯାଇକି ଲାଇଫରେ ସକ୍ସେସ୍ ପାଇପାରିବେ। ଯଦି ଆମେ ଭିଡ଼ିଓକୁ ଖାଲି ଦେଖିଦେବା ଆଉ ତାକୁ ଲାଇଫରେ ଆପ୍ଲାଏ କରିବାନି, ତ କେମିତି ଆମେ ସକ୍ସେସ୍ ପାଇବା? ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ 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 ଭିଡ଼ିଓ ନେଇକି ଆସିବି ଆଉ ଆପଣମାନେ ତାକୁ ଦେଖିବେ ଆଉ ଆପଣଙ୍କର ଲାଇଫକୁ ଚେଞ୍ଜ କରିବେ। ଆଉ ଗୋଟେ କଥା ଜାଣିଛନ୍ତି କି, କେବେ କେବେ ଆମେ ବହୁତ ସାରା ଜିନିଷ ଜାଣିକି ବି ନ ଜାଣିଲା ଭଳି ରହୁଥାଉ। ମାନେ ଠିକ୍ ଟାଇମ୍ରେ ଆମକୁ ମନେ ପଡ଼େନି। ଆମକୁ ଭଗବାନ କାହିଁକି ମଣିଷ କରିଛନ୍ତି? ଭଗବାନ ଆମକୁ ଏଇଥିପାଇଁ ମଣିଷ କରିଛନ୍ତି କି ଆମର ସହିବାର ଶକ୍ତି ବହୁତ ଅଛି। ଆମେ ସବୁ କଷ୍ଟ, ସବୁ କିଛି ସହି ପୁଣି ତାର ସଲ୍ୟୁସନ୍ ବି ବାହାର କରିପାରୁ। ସେଥିପାଇଁ ଭଗବାନ ଆମକୁ ମଣିଷ କରିଛନ୍ତି। ବହୁତ ବୁଦ୍ଧିଆ ଥିବା ପାଇଁ ଭଗବାନ ଆମକୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି। ଆମେ ପୂର୍ବ ଜନ୍ମରେ କ'ଣ କରିଥିଲେ, ଆମର କର୍ମା, ଏସବୁକୁ ନେଇକି ଭଗବାନ ଏ ଜନ୍ମରେ ଏ ଡିସିସନ୍ ଆମ ପାଇଁ ନେଇଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆମେମାନେ ଯେତେବେଳେ ଯେଉଁ ବି ପରିସ୍ଥିତିରେ ଥାଉ ନା କାହିଁକି, ସେ ପରିସ୍ଥିତି ଯଦି ଆମକୁ ଲାଗିଲା କି ଏଇଟା ଆମ ପାଇଁ କଷ୍ଟ, ଆମ ପାଇଁ ଠିକ୍ ନୁହଁ, ତ ଆମକୁ ସେ ପରିସ୍ଥିତିରୁ କେମିତି ବାହାରିବା। ଏଇଟା ବି ନୁହଁ କି ସେ ପରିସ୍ଥିତିରେ ଥିବା ଲୋକମାନେ ଯଦି ଘର ଲୋକ ହେଇଥିବେ, କ'ଣ ତାଙ୍କୁ ଆମେ ସାଇଡ଼୍ କରିକି ବାହାରକୁ ବାହାରିକି ପଳେଇବା କି? ନାହିଁ। କେମିତି ସେ ପରିସ୍ଥିତିରୁ ଆମେ ଠିକ୍ରେ ରହିବା ଆଉ କେମିତି ସେ ପରିସ୍ଥିତିକୁ ଆମେ ଠିକ୍ ଭାବରେ ଉପଯୋଗ କରିବା, ସେ ପରିସ୍ଥିତିରୁ ବାହାରି ପାରିବା, ଏସବୁକୁ ଆମକୁ ଦେଖିବାକୁ ପଡ଼ିବ। ଆଉ ଆମେ ସେସବୁ କରିବା, କରି ବି ପାରିବା। କାହିଁକି ନା ଆମକୁ ଭଗବାନ ଏମିତିକିଆ ଏମିତିକିଆ ବୁଦ୍ଧି ଦେଇଛନ୍ତି, ଯାହାଫଳରେ ସବୁ କିଛି ଜିନିଷକୁ ଆମେ ଆପ୍ଲାଏ କରିକି ଆମର ଲାଇଫକୁ ଚେଞ୍ଜ କରିପାରିବା। ଆଉ ଆପଣମାନେ ତ ଜାଣିଥିବେ, ନୂଆ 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 ଜିନିଷ, ଯେମିତିକି ଆମେମାନେ ଖାସ କରି ମଣିଷମାନେ ହିଁ ଆମେ ଇମ୍ପସିବଲକୁ ପସିବଲ କରିପାରୁଛେ। ସେଇଥିପାଇଁ ହିଁ ଆମକୁ ତ କୁହାଯାଇଛି କି "Nothing is impossible in the world." କିଛି ବି ଇମ୍ପସିବଲ ନୁହଁ ଏ ୱାର୍ଲଡରେ। ସବୁ କିଛି ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଚେଷ୍ଟା କରିକି ପସିବଲ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଯଦି ଆମେ ଚେଷ୍ଟା କରୁ କରୁ କେଉଁ ଜିନିଷ ଆମେ ଆଶା ରଖିଛେ ଆଉ ସେଇଟା ପାଇଁ ବହୁତ ଚେଷ୍ଟା କଲେ, ଚେଷ୍ଟା କରି କରି ଆମେ ଯଦି ସେ ଜିନିଷଟା ଆମକୁ ମିଳିଲାନି, ତ କ'ଣ ଆମେ ଭାଙ୍ଗି ପଡ଼ିବା କି? ନାଇଁ। କାହିଁକି ନା ଆମର କାମ ହେଲା ଚେଷ୍ଟା କରିବା, ଫଳ ତ ମିଳିବ। ବିନା ଫଳରେ ତ ଆମେ ରହିବାନି। ଚେଷ୍ଟା କରିବାକୁ କେବେ ବି ହେଲେ ଆମେ ଓହରିବାନି। ଆଉ ଗୋଟେ ଜିନିଷ ଜାଣିଛନ୍ତି କି, ଭାଗ୍ୟ ଆଉ କର୍ମା, ମାନେ ଆମର ଭାଗ୍ୟ ବି କେବେ କେବେ ଭଗବାନ ସମସ୍ତଙ୍କୁ ଭଲ ଭଲ ଭାଗ୍ୟ ଦେଇକି ଜନ୍ମ କରିଥାନ୍ତି। କିନ୍ତୁ କେବେ କେବେ କିଛି ପ୍ରୋବ୍ଲେମ ବଶତଃ, ଯେଉଁ ଗ୍ରହ ନକ୍ଷତ୍ର ସବୁ ବଦଳିବା ଯୋଗୁଁ କେବେ କେବେ କିଛି ବି ପରିବର୍ତ୍ତନ ଆସିଯାଇଥାଇପାରେ। କିନ୍ତୁ ଆମେ ଯଦି କାମ ଭଲ କରିବା, ଆମେ ଯଦି ରିଲାକ୍ସ ହେଇକି ରହିବା, ଆମେ ଯଦି ସେ କାମଟା କେମିତି ଆମେ ଆଚିଭ୍ କରିବା, କେମିତି ସେ କାମଟା ଆମେ ପାଇବା, ଯଦି ଆମେ ସେ ସବୁରେ ଫୋକସ୍ କରିବା, ତାହେଲେ ଆମକୁ କ'ଣ ହବ? ସକ୍ସେସ୍ ହବ। ଇମ୍ପସିବଲକୁ ଆମେ ପସିବଲ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଖାଲି ଭଲ ଲାଗିଲେ ହବନି, ଭିଡ଼ିଓଟିକୁ ଆପଣଙ୍କର ଜୀବନରେ ୟୁଜ୍ କରିବେ। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା, ସେଇଟା ଆପଣମାନେ ଦେଖିବେ ଆଉ ତାକୁ ୟୁଜ୍ କରିବେ। କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଚିହ୍ନା ପରିଚିତ ଯିଏ ବି ଥିବେ, ତାଙ୍କୁ ଭିଡ଼ିଓଟି ସେୟାର କରିବେ। କିଏ ଜାଣେ, କାହାର ବି କାମରେ ଆସିପାରେ ଏ ଭିଡ଼ିଓଟି। ରହିଲି, ପୁଣି ଦେଖା ହବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thanks for watching.